ଏଇ ଲଭ୍ ଷ୍ଟୋରିରେ ଫୁଲ୍ କମେଡ଼ି ଅଛି। ଆଉ ଫିଲ୍ମ ହଲ୍କୁ ଯାଆନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଢେର ସାରା ଏଣ୍ଟରଟେନମେଣ୍ଟ ବି ହୁଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଠିକ୍ ଅଛି, ଠିକ୍ ଅଛି। ଆଜି ମାଆ ତାରିଣୀଙ୍କ ପାଖରେ ମୁଁ ରଖିଦେଇଛି ଏକ ନୂଆ ସିନେମା ହାର୍ଟ ଟୁ ହାର୍ଟ, କହିପାରିବା ଆଜି ହୃଦୟ ଠାରୁ ହୃଦୟ ପର୍ଯ୍ୟନ୍ତ। ଦିନେଶ ଦାସ ଯାହାର ନିର୍ଦ୍ଦେଶକ ଅଛନ୍ତି, ସିଏ କହିବା କଥା ଯେ ଏମିତି ଏକ ନାମକରଣ କାହିଁକି ହେଲା ବୋଲି ଆମେ ପଚାରିଲେ, କାଷ୍ଟିଂ କରିବାକୁ ଗଲେ କହିଲେ କହିଲେ ଦେଖନ୍ତୁ ବର୍ତ୍ତମାନ ଓଡ଼ିଆ ଓଡ଼ିଆ ପିଲାମାନେ ଓଡ଼ିଆ ସମାଜଟା ଗୋଟେ ଏମିତି ଆଡ଼କୁ ଯାଉଛି ନା, ଠିକ୍ରେ ଓଡ଼ିଆ କହୁଛନ୍ତି ନା ପୁରା ହିନ୍ଦୀ କହୁଛନ୍ତି ନା ଇଂଲିଶ ଠିକ୍ରେ କହୁଛନ୍ତି, ସବୁ ମିଶି ଆସି ଚାଲିଛି। ସେମିତି ଭାବିଲି ଯେ ଯଦି ୟୁଥ୍ ମାସକୁ ଆମେ ସିନେମା ହଲ୍କୁ ନ ଡାକିବା ତାହେଲେ ଆମ ସିନେମା ଚାଲିବ କି ନ ଚାଲିବ ଏମିତି ଗୋଟେ ଅବସ୍ଥାରେ ହେଉଛି। ତେଣୁ ୟୁଥ୍ ମାସକୁ ଡାକିବାକୁ ହେଲେ ଆମ ନାମକରଣଟା ପ୍ରଥମେ ସେ ପିଲା ଯୁବଶକ୍ତିକୁ ଟାଣିଲା ଭଳିଆ କଥାଟିଏ ହେବ, ସେଥିପାଇଁ ଏମିତିଆ ଗୋଟେ ନାଁଟେ ଦେଲୁ ହାର୍ଟ ଟୁ ହାର୍ଟ। ଭଲ ଲାଗିଲା, କାହାଣୀଟି ବି ସେମିତିଆ ହେଇଛି, ଏକ ତ୍ରିକୋଣୀ ପ୍ରେମ କାହାଣୀ, ଗୋଟିଏ ହିରୋ କାଳକ୍ରମେ ଚକ୍ରରେ ପଡ଼ିକି ସିଏ ଘଟଣା ବଦଳି ବଦଳି ଯାଉଛି, ତା ଭିତରେ ସସ୍ପେନ୍ସ ଥ୍ରିଲର ସାଧାରଣ କାହାଣୀ ହୁଏ ହେଉଛି ପାରିବାରିକ କାହାଣୀଟିଏ, ଏବଂ ଆଶା ବିଶ୍ୱାସ ରଖୁଛି ନିଶ୍ଚୟ ପାଖରେ ପହଞ୍ଚିବ, କାରଣ ଆମେ ହତୋତ୍ସାହ ହେଇଗଲୁଣି ଦର୍ଶକ ପାଖରେ ଯେ ଆଉ ସିନେମା ତ ଚାଲୁନି, ହଲ୍କୁ ଲୋକ ଯାଉନାହାନ୍ତି, ଯାହାଟେ ହେଉଛି ଟିଭି ଭିତରେ ବାଜିଯାଉଛି ସାଙ୍ଗେ ସାଙ୍ଗେ, ତେଣୁ ଆଉ ହଲ୍କୁ ଯିବା ଟିକିଏ କଷ୍ଟ ହେଉଛି। ସେଗୁଡ଼ାକ ସେମିତି ଟିଭିରେ ବନ୍ଦ ହୁଅନ୍ତା କି କ'ଣ ହୁଅନ୍ତା ତାହେଲେ କେଜାଣି ଏପଟରେ ଚାଲନ୍ତା, ତ ସବୁ କଥା ଟିଭି ଭିତରେ ହେଇଗଲା ବେଳକୁ ଆଉ ସିନେମା ହଲ୍କୁ ଲୋକ ଯାଉନାହାନ୍ତି। ବିଶ୍ୱାସ ତ ରଖିବା କଥା ଯେମିତି ଗୋଟେ ସିନେମାଟା ହଉ, ଦିନେଶ ଦାସଙ୍କର ଯେଉଁ ସିନେମା ହାର୍ଟ ଟୁ ହାର୍ଟ ମା ତାରିଣୀଙ୍କ ପାଦ ତଳେ ଆଜି ସମ୍ପୂର୍ଣ୍ଣ କରାହେଇଛି, ତାଙ୍କର ଆଶୀର୍ବାଦ ରଖୁ।